2009 ମସିହାରେ ଯେତେବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବୁଡ଼ିବାକୁ ଯାଉଥିଲା ସେତେବେଳେ ସତ୍ୟବ୍ରତ ମହାପାତ୍ର କଂଗ୍ରେସର ମଙ୍ଗ ଧରିଥିଲେ। କିନ୍ତୁ ତିର୍ତ୍ତୋଲରୁ ଚିରଞ୍ଜୀବ ବିଶ୍ୱାଳ ଆସି ଧସେ ହେଇକି କଂଗ୍ରେସରେ ପଶିଥିଲେ। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଏଗ୍ନେଷ୍ଟରେ ଛିଡ଼ା ହେଇକି ହାରିଥିଲେ। 2014ରେ କଂଗ୍ରେସର କର୍ମୀମାନେ ମିଶି ବିଧାୟକ ଭାବେ ନିର୍ବାଚିତ କରିଥିଲେ ଚିରଞ୍ଜୀବ ବିଶ୍ୱାଳଙ୍କୁ। କିନ୍ତୁ ଆଜି ସେହି କଂଗ୍ରେସ କର୍ମୀମାନଙ୍କୁ ଚିରଞ୍ଜୀବ ବିଶ୍ୱାଳ ଧୋକା ଦେଇ ବିଜେଡ଼ିରେ ଯୋଗଦାନ ଦେଇଛନ୍ତି। କିନ୍ତୁ ଏଠି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଶିକ୍ଷିତ ବୁଦ୍ଧିଜୀବୀ ହେଇଥିବାରୁ ଚିରଞ୍ଜୀବ ବିଶ୍ୱାଳକୁ ପସନ୍ଦ କରୁନାହାନ୍ତି କି ଯଦି ବି ଦଳ ତାଙ୍କୁ ଟିକେଟ୍ ଦିଏ ଏଠି ଅମାନତ ହାରିବେ ବୋଲି ଆଲୋଚନାର ବିଷୟ ଚାଲିଛି। ଆଗାମୀ ସାଧାରଣ ନିର୍ବାଚନରେ ତିନୋଟି ଯାକ ଦଳରେ ଦୁଇଟି ଦଳ ଭିତରେ ଲଢ଼େଇ ହେବ। ଯେହେତୁ କଂଗ୍ରେସରୁ ଚିରଞ୍ଜୀବ ବିଶ୍ୱାଳ ଇସ୍ତଫା ଦେଇସାରି ବିଜେଡ଼ିରେ ଯୋଗ ଦେଇଛନ୍ତି, ତେଣୁ ବିଜେଡ଼ିର ପଲଡ଼ା ଭାରି ଅଛି। ଆଗାମୀ ଭବିଷ୍ୟତରେ ବିଜେପିର କ୍ୟାଣ୍ଡିଡେଟ୍ ଯଦି ସିଦ୍ଧାନ୍ତ ହୁଏ ତାପରେ ଇଲେକ୍ସନ୍ ବିଷୟରେ କୌଣସି ଜନମତ ସୃଷ୍ଟି ହେବ। ଏବେ ସୁଦ୍ଧା ଜଗତସିଂହପୁର ନିର୍ବାଚନ ମଣ୍ଡଳୀମାନଙ୍କରେ ଚିରଞ୍ଜୀବ ବିଶ୍ୱାଳକୁ ନେଇ ଏକ ଅସ୍ଥିର ମାନସିକ ସ୍ଥିତି ଲୋକମାନଙ୍କର ଅଛି। ଏବେ ଲାଗୁଛି ଆପଣ ଦେଖୁଛନ୍ତି ବିଜେଡ଼ିର ପଲା ବାହାରି ରହିଛି, ଦେଖୁଛନ୍ତି ଆପଣ ଅମରେନ୍ଦ୍ର ଦାସ ବି ତାଙ୍କ ପଛେ ପଛେ ରନର୍ସ ପୁରା ଦୌଡ଼ୁଛନ୍ତି ଲାଗୁଛି, ବିଜେପିରେ ଯୋଗ ଦେବେ ଲାଗୁଛି, ଆପଣ ଶୁଣୁଛନ୍ତି ତ କ'ଣ କହିବା ଅମରେନ୍ଦ୍ର ଦାସ? ଅମରେନ୍ଦ୍ର ଦାସ ପୂର୍ବରୁ ବିଜେଡ଼ି ଦଳର କର୍ମକର୍ତ୍ତା ଥିଲେ ଏବଂ ପାରାଲାଲ ସଂଗଠନ କରିତେ ଚାଲିଥିଲେ। ତେଣୁ ସେ ଯଦି ବିଜେପିକୁ କ୍ୟାଣ୍ଡିଡେଟ୍ ହୁଅନ୍ତି ତାହେଲେ ନିଶ୍ଚିନ୍ତ ବିଜେପିର ମଧ୍ୟ କିଛି ଉନ୍ନତି ହେବ, ଭୋଟରେ କିଛି ଫରକ ନିଶ୍ଚିନ୍ତ ପଡ଼ିବ। ପ୍ରଶାନ୍ତ ମୁଦୁଲିଙ୍କର କିଛି ଯିଏ ଅଛନ୍ତି ଆମର ଏମଏଲଏ ଅଛନ୍ତି, କିଛି ତାଙ୍କର କିଛି ପ୍ରଭାବ ପଡ଼ିବ? ପ୍ରଶାନ୍ତ ମୁଦୁଲି ତ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, କିନ୍ତୁ ତାଙ୍କର ଟିକେଟ୍ ଫାଇନାଲ୍ ହେଲା ପରେ ତାଙ୍କ ମୁଭମେଣ୍ଟ ଜଣାପଡ଼ିବ। ସେ ଏବେ ସ୍ଥିର ଅଛନ୍ତି। ନାଇଁ, ଚିରଞ୍ଜୀବ ବିଶ୍ୱାଳ ହେଉଛନ୍ତି ବସନ୍ତ ବିଶ୍ୱାଳ, ଏକ୍ସ ଡେପୁଟି ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ତାଙ୍କ ପୁଅ। ସେ କଂଗ୍ରେସର ଜଣେ ଆଗଧାଡ଼ିର ନେତା ଏବଂ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ସେ ଥିଲେ। କିନ୍ତୁ ଚିରଞ୍ଜୀବ ଯେତେବେଳେ କଂଗ୍ରେସ ଛାଡ଼ିଲେ ସେତେବେଳେ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ସଂଗଠନଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ କଂଗ୍ରେସ ସଂଗଠନର କ୍ୟାଣ୍ଡିଡେଟ୍ କେହି ମିଳୁନାହାନ୍ତି। ଜଗତସିଂହପୁର ଜିଲ୍ଲାରେ 4ଟା ନିର୍ବାଚନ ମଣ୍ଡଳୀ, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା ଏରସମା ଏବଂ ଜଗତସିଂହପୁର, এই 4ଟି ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କେମିତି ଗୋଟେ ସ୍ଥାଣୁ ପାଲଟି ଯାଇଛି ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। କଂଗ୍ରେସ ସଂଗଠନଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଚିରଞ୍ଜୀବ ଯେଉଁ କଂଗ୍ରେସରୁ ଇସ୍ତଫା ଦେଲା ପରେ ବିଜେଡ଼ିରେ ମିଶିଲେ ସେଇଟା ମଧ୍ୟ ବିଜେଡ଼ି ନେତାଙ୍କ ଭିତରେ ଗୋଟେ ହାବ କ୍ରିଏଟ୍ କରିଛି। ବିଜେଡ଼ିରୁ କିଏ ସେ କ୍ୟାଣ୍ଡିଡେଟ୍ ହେବ ଜଗତସିଂହପୁର ପାଇଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିରଞ୍ଜୀବ ବିଶ୍ୱାଳ 2004ରୁ 9 ତିର୍ତ୍ତୋଲ ବିଧାୟକ ଥିଲେ। ଯେତେବେଳେ ଲ୍ୟାଣ୍ଡ ଡିଲିମିଟେସନ୍ ଏବଂ ସିଟ୍ ରିଜର୍ଭେସନ୍ ଆରମ୍ଭ ହେଲା ସେତେବେଳେ ସେ ଜଗତସିଂହପୁରକୁ ଆସିଲେ। ଜଗତସିଂହପୁରରେ 2009ରେ ସେ ହାରିଲେ ଏବଂ 2014ରେ ଜଗତସିଂହପୁରରୁ କଂଗ୍ରେସ ବିଧାୟକ ଭାବରେ ଜିତିଥିଲେ ଏକ୍ସ ଏମଏଲଏ କମ୍ ମିନିଷ୍ଟର ବିଷ୍ଣୁ ଦାସଙ୍କୁ ପରାଜିତ କରାଇ। କିନ୍ତୁ 2019ରେ ସେ ପୁଣି ପରାଜିତ ହେଲେ। ପରାଜିତ ହେଲା ପରେ ଜଗତସିଂହପୁରଠାରୁ କେମିତି ଗୋଟେ ସମ୍ପର୍କ ତୁଟାଇ ଦେଇଥିଲେ। ଯଦିଓ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ମ୍ୟୁନିସିପାଲିଟିରେ କଂଗ୍ରେସ ବିଜୟୀ ହୋଇଥିଲା, କିନ୍ତୁ ସେ ଜଗତସିଂହପୁର ଲୋକଙ୍କ ସହିତ ସମ୍ପର୍କ ଏକ ପ୍ରକାର ତୁଟାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2024 ଇଲେକ୍ସନ୍ ଆରମ୍ଭ ହେଲା ବେଳକୁ ଚିରଞ୍ଜୀବ ଆସି ପହଞ୍ଚିଲେ ଏବଂ ସଂଗଠନକୁ ଏକାଠି କରି ସେ ବିଜେଡ଼ିରେ ମିଶିଲେ। ଏ ବିଜେଡ଼ିରେ ମିଶିବା ପାଇଁ କିଛି ଆମର ଯେଉଁ ଜ୍ୟୋତିଷ ଫୋତି ସେମାନେ ସବୁ ଅଛନ୍ତି, ସେମାନେ କୁହନ୍ତି ଯେ 4, 14, 24 ଏଇଟା ଚିରଞ୍ଜୀବ ପାଇଁ ଶୁଭପ୍ରଦ। 2004ରେ ଜିତିଥିଲେ, 2014ରେ ଜଗତସିଂହପୁରରେ ଜିତିଥିଲେ ଏବଂ 2024ରେ ଯେହେତୁ ଚିରଞ୍ଜୀବ ଜିତିବେ ବୋଲି ଆଶା କରାଯାଉଛି, ତେଣୁକରି ଚିରଞ୍ଜୀବ ବିଜେଡ଼ି ପାଇଁ ଆସ୍ପିରାଣ୍ଟ ହେଇଛନ୍ତି ଏବଂ ବିଜେଡ଼ିର ଟିକେଟ୍ ନେବା ପାଇଁ ଲବିରେ ଅଛନ୍ତି। ତେବେ କେଉଁଠୁ ତାଙ୍କୁ ମିଳିବ ଟିକେଟ୍, କେଉଁ ବିଧାନସଭା ମଣ୍ଡଳୀରୁ ସେ ଟିକେଟ୍ ପାଇବେ, ସେଇଟା ବି ଗୋଟେ ପ୍ରଶ୍ନବାଚୀ ହୋଇପଡ଼ିଛି। କିନ୍ତୁ ଆଶା କରାଯାଏ ଯେହେତୁ ଜଗତସିଂହପୁରରୁ ସେ ମିଶିଲେ ଏବଂ ଜଗତସିଂହପୁରର ଲୋକମାନଙ୍କୁ ନେଇକରି ସେ ମିଶିଛନ୍ତି, ତେଣୁକରି ଜଗତସିଂହପୁରରେ ତାଙ୍କୁ ଟିକେଟ୍ ମିଳିପାରେ। ଯଦି ଜଗତସିଂହପୁରରେ ଚିରଞ୍ଜୀବ ଟିକେଟ୍ ପାଆନ୍ତି ତାହେଲେ ବିଜେଡ଼ିରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯେଉଁ ଆସ୍ପିରାଣ୍ଟ ଅଛନ୍ତି ବିଜେଡ଼ିର ଅମରେନ୍ଦ୍ର ଦାସ ଆଉ ଏକ୍ସ ଏମଏଲଏ ତଥା ଚିଫ୍ ହୁଇପ୍ ପ୍ରଶାନ୍ତ କୁମାର ମୁଦୁଲି, ସେ ମଧ୍ୟ ଆସ୍ପିରାଣ୍ଟ ଜଗତସିଂହପୁର ପାଇଁ।
ଅମରେନ୍ଦ୍ର ଦାସ ମଧ୍ୟ ପୂର୍ବତନ ଜିଲ୍ଲା ବିଜେଡ଼ି ସଭାପତି ଏବଂ ପୂର୍ବତନ ଯୁବ ବିଜେଡ଼ି ସଭାପତି ସେ ମଧ୍ୟ ଆସ୍ପିରାଣ୍ଟ ଅଛନ୍ତି। ତେଣୁକରି ସେ ଦୁଇ ଜଣଙ୍କୁ କେମିତି ସବସାଇଡ୍ କରିବ ବିଜେଡ଼ି ସେଇଟା ବି ଗୋଟେ ପ୍ରଶ୍ନବାଚୀ ହୋଇପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମୁଭମେଣ୍ଟ ଆମେ ଜାଣିପାରିନୁ, ତାଙ୍କୁ ପଚାରିବାରୁ ସେ ମଧ୍ୟ କିଛି ସଠିକ୍ ଉତ୍ତର ଦେଇନାହାନ୍ତି। ତେଣୁକରି ଯଦି ଅମରେନ୍ଦ୍ର ମିଶିଯାଆନ୍ତି ବିଜେପିରେ ତାହେଲେ ସହଜ ହୋଇପାରେ ବିଜେଡ଼ି ପାଇଁ। ହୁଏତ ପ୍ରଶାନ୍ତ ମୁଦୁଲିକି ବାଲିକୁଦା ଏରସମା ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ 2009 ଏବଂ 2014ରେ ଯେଉଁ ଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ସେ ଫେରି ଯାଇପାରନ୍ତି, ସେଇଟା ହେଇପାରେ। କିନ୍ତୁ ଅମରେନ୍ଦ୍ର ଦାସ ଗୋଟାଏ କଣ୍ଟା ହେଇକିରି ଅଛନ୍ତି। ଅମରେନ୍ଦ୍ର ଦାସ ଯେହେତୁ ଅଛନ୍ତି ତେଣୁକରି ପ୍ରଶାନ୍ତ ମୁଦୁଲି, ଅମରେନ୍ଦ୍ର ଦାସ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ମଧ୍ୟରୁ କିଏ ଟିକେଟ୍ ପାଇବ ତାହା ମଧ୍ୟ ଫାଇନାଲ୍ ହୋଇପାରୁନାହିଁ। ସତ୍ୟବ୍ରତ ମହାପାତ୍ର ତ ବର୍ତ୍ତମାନ ବିଜେପିରେ ଅଛନ୍ତି। ବିଜେପି ସଂଗଠନଟା ଜଗତସିଂହପୁର ଏକ ପ୍ରକାର ଗୋଟେ ଦୁର୍ବଳ ସଂଗଠନ। ବିଜେପି ସଂଗଠନ ଯଦିଓ ସମଗ୍ର ଭାରତ ବର୍ଷରେ ବିଜେପି ସଂଗଠନର ଆଧିପତ୍ୟ ରହିଛି ଏବଂ ଆଗକୁ ଆଗେଇ ଚାଲିଛି, ବିଜେପିର ଭୋଟ୍ ହାର ବଢ଼ୁଛି ଏଇଟା ସତ୍ୟ, କିନ୍ତୁ ବିଜେପି ୱିନିଂ ସେଗମେଣ୍ଟକୁ ଆସିଲା ଭଳିଆ ଅବସ୍ଥାରେ ଜଗତସିଂହପୁର ଜିଲ୍ଲାରେ ନାହିଁ। ଯଦି କ୍ୟାଣ୍ଡିଡେଟ୍ ଚେଞ୍ଜ କରାଯାଏ, କାହାକୁ ଭଲ କ୍ୟାଣ୍ଡିଡେଟ୍ ଦିଆଯାଏ, ତାହେଲେ ହୁଏତ କିଛି ପରିବର୍ତ୍ତନ ଘଟିପାରେ।